ଏସ୍ ସି ଏସ୍ ଟି କମ୍ୟୁନିଟିର ଚେୟାରମ୍ୟାନ୍। ଆଜି ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ କ'ଣ ଥିଲା? ଏଇଥିପାଇଁ କି ଆଜ୍ଞା, ଆମର ଜିନ୍ଦଲରେ ବିନା ନୋଟିସ୍ରେ ଇଟାଭାଟି ଦେଇଥିବା କିଛି ପିଲାଙ୍କୁ ସେ ଚାକିରିରୁ ବାହାର କରିଛି। ବାହାର କରିଛି ତ କ'ଣ ପାଇଁ ବାହାର କରିଛି? वो ବି ଦଳିତ ପରିବାରର ପିଲାମାନଙ୍କୁ ତାଙ୍କର ସିକ୍ୟୁରିଟି ଗାର୍ଡ଼ ମାନେ ତାହାଙ୍କୁ ଧକ୍କା ମାରିକି କାହିଁକି ଗେଟ୍ ସାମ୍ନାରୁ ବାହାର କରିଛନ୍ତି ବିନା କାରଣରେ? ଆଉ ତାହା ସହିତ ଆମର କଣିହାଁର ଯେଉଁ ଅଛନ୍ତି, କାର୍ଯ୍ୟକାରୀ ରୂପେ ଯେଉଁ ଅଛନ୍ତି, ଆମର ତ୍ରିପାଠୀ ଆଜ୍ଞା ମୁଖ୍ୟ ରୂପରେ ଅଛନ୍ତି, ତାଙ୍କର ଗୁଣ୍ଡାରାଜ କଣିହାଁରେ କ'ଣ ପାଇଁ ଚାଲୁଛି? ସେ ପୋଲିସ ନା ପୋଲିସ ପୋଷାକଧାରୀ ଜଣେ ଗୁଣ୍ଡା? ପବ୍ଲିକ ଉପରେ ତାଙ୍କର ଏତେ ପ୍ରେସର କ'ଣ ପାଇଁ? ଆମେ ଏଥିପାଇଁ ବହୁତ ଅସନ୍ତୁଷ୍ଟ ଆଜ୍ଞା। ଏ ବିଷୟରେ ଆପଣ ସ୍ଥାନୀୟ ପ୍ରଶାସନକୁ ଜଣେଇଥିଲେ? ହଁ ଆଜ୍ଞା, ଜଣେଇଛୁ। ପ୍ରଶାସନ ଆପଣଙ୍କୁ କ'ଣ କହିଲେ? ପ୍ରଶାସନ କହିଲେ କି ଆର ମିଟିଂ ହେବ, କିଛି ଗୋଟେ ନିହାତି ବ୍ୟବସ୍ଥା ହେବ, କିନ୍ତୁ କୌଣସି ବ୍ୟବସ୍ଥା ହେଇପାରି ନାହିଁ। ସେ କମ୍ପାନୀର ନାଁ କ'ଣ, ଯେଉଁ କମ୍ପାନୀରେ ଆପଣମାନଙ୍କୁ ନିଷ୍ପେଷିତ ଦଳ ବ୍ୟବହାର କରୁଛନ୍ତି? ସାର୍, ଜିନ୍ଦଲ। କେତେ ଦିନ ହେଲା ଆପଣ ଏପରି ବ୍ୟବହାର କରୁଛନ୍ତି ସେମାନେ? ସେ ପିଲାମାନେ ଚାକିରିରୁ ବାହାର ହେଇଯିବା 3 ବର୍ଷ ହେଇଗଲା, ଆଉ ପଇସା ମାଗିକିନା ତଡ଼ା ଖାଇକି ସେମାନଙ୍କୁ ବାହାର କରିବାରେ ଗୋଟେ ବର୍ଷ ହେଇଗଲା। ତ ସେମାନେ ହାରାସମେଣ୍ଟ ହେଇକି ମୋତେ ଦରଖାସ୍ତ ଦେଇଛନ୍ତି। ସେଥିପାଇଁ ମୁଁ ଦେଖୁଛି ସେମାନଙ୍କ ପାଇଁ ମୁଁ କ'ଣ କରିପାରିବି ଆଜ୍ଞା। ଆଗକୁ କ'ଣ ଭୂମିକା ରହିବ ଆପଣଙ୍କର ଏ ବିଷୟରେ? ଏଥିପାଇଁ ଯଦି ଆମର ଦଳିତ ପିଲାଙ୍କ ପ୍ରତି ଏଇଭଳିଆ ଅତ୍ୟାଚାର ଆଉ ମାନସିକ ନିର୍ଯାତନା ଦିଆହେଇଛି, ଏଥିପାଇଁ ଆମେ ସମସ୍ତ ପ୍ରକାରର, ଯେମିତି ଆମର ପ୍ରତ୍ୟେକ ଏରିଆରେ କରାହେଇଛି, ସେଇ ବ୍ୟବସ୍ଥା ଜିନ୍ଦଲରେ କରାହେବ। ପ୍ରତ୍ୟେକ ଏରିଆରେ କ'ଣ ହେଇଛି ଆପଣଙ୍କର? ଆଜ୍ଞା, ପ୍ରତ୍ୟେକ ଏରିଆରେ ଏହା ହେଇଛି କି ଆମର S C S S T community ପିଲାମାନଙ୍କୁ ଯଦି କୌଣସି ପ୍ରକାର ହଇରାଣ ହରକତ କରାହେଇଛି, ଆମେ ରାଜରାସ୍ତାରେ ଓହ୍ଲେଇଛୁ, ହରତାଲ କରିଛୁ, ସେଥିପାଇଁ ଆମେ ନ୍ୟାୟ ମାଗିଛୁ ଆଜ୍ଞା।